ବନ୍ଧୁଗଣ, ଆଜି ଶୁଭ ସକାଳରେ ଗୋଟେ ଛୋଟ କଥାଟେ କହୁଛି। ବାପା ଆଉ ମା। ବାପା ହେଉଛନ୍ତି ଗୋଟେ ବରଗଛ, ଆଉ ବରଗଛ ଛିଡ଼ା ହେଇ ରହିଛି ଯେଉଁ ମାଟି ଉପରେ, ସେ ମାଟି ହେଉଛି ମା। ବାପାର କାମ ହେଲା ବରଗଛ ହେଇ ତାର ପତ୍ର ଛାୟା ତଳେ ପିଲାମାନଙ୍କୁ ବଢ଼େଇବା, ଏବଂ ମା ଏ ମାଟିରେ ପିଲାମାନଙ୍କୁ ଗଢ଼ି ତୋଳିବା, ମାପିଚୁପି। ମା ସର୍ବଦା ପିଲାର ପେଟ ଉଣ୍ଡାଳେ, ମୋ ପିଲା ଖାଇଛି କି ନା ନାହିଁ। ବାପା ସର୍ବଦା ପିଲାମାନଙ୍କର କ'ଣ କରେ? ସବୁ ଇଚ୍ଛାକୁ ପରିପୂରଣ କରେ। ପାଖରେ ଥିଲେ ବା ନଥିଲେ ସେ କଥା ପିଲାକୁ ଜଣା ନଥାଏ। ତେଣୁକରି ବାପାର ବାତ୍ସଲ୍ୟ ଏବଂ ମା'ର ମମତା, ବାପାର ବାତ୍ସଲ୍ୟ, ମା'ର ମମତା, ଏଇ ଦୁଇଟାକୁ ଯୁକ୍ତ କଲେ ବାତ୍ସଲ୍ୟ ମମତା। ତେଣୁକରି ବାପା ସର୍ବଦା ପିଲାମାନଙ୍କର, ବାପା ରଖନ୍ତି ପିଲା ପାଖରେ ଥିଲେ ବାପାର ରହେ ଆଣ୍ଟ, କିନ୍ତୁ ମା ସର୍ବଦା ଖୋଜି ବସେ ମୋ ପିଲାର ଭରିଛି ନାହିଁ କି ପେଟ। ତେଣୁକରି ପିଲା ଯେତେ ବୁଢ଼ା ହେଇଗଲେ ମଧ୍ୟ ବାପା ମା ପାଖରେ ସେ ସର୍ବଦା ପିଲା, ଆଉ ବାପା ସଦାବେଳେ ବାପା। ବାପା ହେଲା ଦୁଇଟି ଅକ୍ଷର। ବା ଅର୍ଥ ବହନ କରିବା, ପା ଅର୍ଥ ପାଳନ କରିବା। ସବୁ ଦୁଃଖ କଷ୍ଟରେ ପିଲାମାନଙ୍କର ଅରିଅର୍ଦଳିକି ସହନ କରି ପାଳନ କରନ୍ତି ବାପା। ଏଇ ଦୁନିଆରେ ଯାହାର ବାପା ଆଉ ମା ନାହାନ୍ତି, ତେଣୁକରି ତାହାର ଯେ କେତେ ଦୁଃଖ, ବାପା ମା ଥିଲା ବାଲା ପିଲା ସେ ହିଁ ଜାଣିପାରିବେ ନାହିଁ। ଯେତେବେଳେ ବାପା ମା ଥିବେ, ଯେତେବେଳେ ଚାଲିଯିବେ, ସେଇ କଥାଟା ସେତେବେଳେ ହିଁ ଅନୁଭବ ହେବ। ତେଣୁକରି କେବେ ବି କୌଣସି ପରିସ୍ଥିତିରେ ବାପା ମା'ଙ୍କର ଋଣ ମାନେ କ'ଣ? ସେମାନେ କରିଥିବା ଆମ ପାଇଁ ଯେଉଁ କାର୍ଯ୍ୟ, ସେ ଆମ ପାଇଁ ଋଣ ହେଇକି ରହେ। ଆମେ ତାକୁ ସୁଝିବାକୁ ପଡ଼ିବ। କେତେବେଳେ ନା ସେ ଯେତେବେଳେ ପଡ଼ନ୍ତି କାଳ ଆସିଯିବ, ବାର୍ଦ୍ଧକ୍ୟ ଆସିବ, ସେହି ସମୟରେ ଆମେମାନେ ସେ ଋଣକୁ ପରିଶୋଧ କରିବା। ଯଦି ନ କରିବା, ଆମେ ବି ଦିନେ ବାପା ହେବା। ଆମଠୁ ଜନ୍ମ ହୋଇଥିବା ପିଲା ଆମେ କରିଥିବା କର୍ମକୁ ସେ ଦେଖିଥିବ ଏବଂ ସିଏ ତାକୁ କାର୍ଯ୍ୟରେ ପରିଣତ କରିବ। ତେଣୁକରି ବେଳୁସୁ ସାବଧାନ ହେବାକୁ ପଡ଼ିବ। ଆମେ ଯେମିତି ଗଛ ଲଗାଇବା ସେମିତି ଫଳଟିଏ ହିଁ ପାଇବା। କିଛି ଦୁନିଆରେ କରିବାକୁ ହେଲେ କିଛି ଦେବାକୁ ପଡ଼ିବ, ପାଇବାକୁ ହେଲେ କିଛି ହରାଇବାକୁ ପଡ଼ିବ। ସେଟା ଏଠି ବାପା ମା କ୍ଷେତ୍ରରେ ଭିନ୍ନତା ଥାଏ, ଅଲଗା କେଉଁଠି ଏ କଥାର କିଛି ଯଥାର୍ଥ ଥାଉ ବା ନଥାଉ। କଥାଟି କେମିତି ଲାଗିଲା? ଯଦି ଭଲ ଲାଗିଥାଏ ଲାଇକ୍ ସେୟାର କରନ୍ତୁ। ଆଗାମୀ ଭିଡ଼ିଓରେ ଛୋଟ ଛୋଟ କଥା ନେଇ ଆସିବି ମୁଁ, ରଞ୍ଜନ।